ବାଲେଶ୍ୱର ଖବରତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ପ୍ରାଉଟିସ୍ ୟୁନିଭର୍ସାଲ ଓଡ଼ିଶା ରାଜ୍ୟ ଶାଖା ପକ୍ଷରୁ ବାଲେଶ୍ୱରରେ ଆୟୋଜିତ ଆଲୋଚନାଚକ୍ର ଓ କର୍ମଶାଳା ସଂଘର କେନ୍ଦ୍ରୀୟ ସମ୍ପାଦକ ଆଚାର୍ଯ୍ୟ ସୁମନାନନ୍ଦ ଅବଧୂତଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଉତ୍କଳ ସମାଜ ସମ୍ପାଦକ ଭାସ୍କର ଜେନା ପୌରୋହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ଓଡ଼ିଶା ପ୍ରାନ୍ତ ପ୍ରଚାରକ ଆଚାର୍ଯ୍ୟ ଜପକୃଷ୍ଣାନନ୍ଦ ଅବଧୂତ ଓ ସାମାଜିକ କର୍ମୀ ଗୋବିନ୍ଦ ବଲ୍ଲଭ ଦଳାଇ ଓ ଆନନ୍ଦ ମାର୍ଗ ମୟୂରଭଞ୍ଜ ଡାଇଓସିସ୍ ସମ୍ପାଦକ ଆଚାର୍ଯ୍ୟ ସତ୍ୟସୁଧାନନ୍ଦ ଅବଧୂତ ପ୍ରତିନିଧିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଜୁଲାଇ 16-20 ତାରିଖ 5 ଦିନ ଧରି ବିଂଶ ଶତାବ୍ଦୀର ଋଷି ଦାର୍ଶନିକ ପ୍ରାଉଡ଼ ପ୍ରବକ୍ତା ପ୍ରଭାତ ରଞ୍ଜନ ସରକାରଙ୍କ ପ୍ରାଉଡ଼ ଦର୍ଶନର ସାମାଜିକ ଆର୍ଥିକ ଓ ରାଜନୈତିକ ଦିଗ ଉପରେ ବିଶଦ ଭାବରେ ଆଲୋଚନା କରାଯିବ ବୋଲି ଆଚାର୍ଯ୍ୟ ସୁମନାନନ୍ଦ ସୂଚନା ଦେଇଥିଲେ। ସାମ୍ପ୍ରତିକ ସମାଜରେ ବିକଳ୍ପ ନେତୃତ୍ୱ ସୃଷ୍ଟି କରିବା ପାଇଁ ପ୍ରାଉଡ଼ ନୀତିବାଦୀ ନେତୃତ୍ୱ ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ ଏବଂ ନୀତିବାଦ ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ବୋଲି ବକ୍ତାମାନେ କହିଥିଲେ। ମୟୂରଭଞ୍ଜ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରୁ ଶତାଧିକ ଯୁବକମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ସଂଘର ଅରଡ଼ ବଜାର ସ୍ଥିତ କାର୍ଯ୍ୟାଳୟରେ ଆୟୋଜିତ ଏହି ଆଲୋଚନାଚକ୍ର କର୍ମଶାଳାରେ ସହରର ବୁଦ୍ଧିଜୀବୀ ଛାତ୍ର ଯୁବକ ସାମାଜିକ କର୍ମୀମାନଙ୍କୁ ଅଂଶଗ୍ରହଣ କରିବା ସଂଘ ପକ୍ଷରୁ ନିବେଦନ କରାଯାଇଛି। ଆର୍ଥିକ ଦିଗ ସାମାଜିକ ଦିଗ ଏବଂ ରାଜନୈତିକ ଦିଗ ତା ଛଡ଼ା ଏଇ ଯେଉଁ କର୍ମୀମାନେ ସବୁ ଆସିଛନ୍ତି ଆମର ଆସନ୍ତି ପ୍ରତିନିଧିମାନେ ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଜିଲ୍ଲାରୁ ସେମାନେ ଏଠି ଫେରିଗଲା ପରେ ତୃଣମୂଳ ସ୍ତରରେ କ'ଣ କରିପାରିବେ ସେ ସମ୍ପର୍କରେ ଏମାନଙ୍କୁ ତାଲିମ ଦିଆଯିବ। ବର୍ତ୍ତମାନ ସମାଜର ମୂଲ୍ୟବୋଧର ଅବକ୍ଷ ହୋଇଛି, ନେତୃତ୍ୱ ସଂକଟ ଦେଖାଯାଇଛି। ପ୍ରାଉଟିସ୍ ୟୁନିଭର୍ସାଲ ଚାହୁଁଛି ନୀତିବାଦ ନେତୃତ୍ୱ ସୃଷ୍ଟି କରିବା ପାଇଁ, ନୀତିବାଦ ନେତୃତ୍ୱ ସୃଷ୍ଟି କରିବାର ଏକମାତ୍ର ପଦ୍ଧତି ହେଲା ଯେ ଆଧ୍ୟାତ୍ମିକ ନୀତିଭୂମି ସୁଦୃଢ଼ କରିବାକୁ ହେବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ମେଘଲୀଳା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ରେଗୁଲାର କ୍ଲାସ, ଡାଉଟ କ୍ଲିୟର, ମନ୍ଥଲି ଟେଷ୍ଟ ଏବଂ ପ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ JNK ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା ପଢୁଆ ପଦା ଇନ୍ ଫ୍ରଣ୍ଟ ଅଫ୍ ଫେସ୍ କମ୍ପ୍ୟୁଟର ବାଲେଶ୍ୱର, ମୋବାଇଲ ନମ୍ବର 7978840513 7199 4165 9333771517।